এই জায়গাটা হচ্ছে লক্ষণনাথ গুরদাসপুর পুল। এটা হচ্ছে লক্ষণনাথ পটর ভিডিও। ରଥର କାଲି ତ ଆମର କେତେ ଆଇଲେ ଆମର ଆମର ଆଇଲେ 11ଟା ନା 12ଟା ବେଳେ ଆମେ କମ୍ପିଟିସନ୍ ଏଇ ବକ୍ସ ବାଜୁଥିଲା ଆମର ଦେଖିକି ଆଇଲେ 11ଟା ନା କେତେ ଆମର ଏଇ ଚାନ୍ସ ହୋଇଥିଲା। ହଁ ଏଇଟା ରାତି 2ଟା ଖଣ୍ଡେ ପରେ ହେଇଛି, କାହିଁକିନା ସକାଳ ଏଠିକି ଲୋକ ଚାଲିବା ପାଇଁ ଆସୁଛନ୍ତି ନା, ରାତି 3:30 4ଟାରୁ ମର୍ଣ୍ଣିଂ ୱାକ୍ ପାଇଁ ଆସୁଛନ୍ତି ପୁଲ। ଆରେ ସେଟା ବଡ଼ ବୁରାଟା ଅଛି, ବୁରାର ବ୍ଲଡ୍ ଲାଗିଛି। ଗୋଟେ ପଶୁକୁ ଆଣିଲେ କ'ଣ ବ୍ଲଡ୍ ଲାଗନ୍ତା କି ତା ଦେହରେ? ମାନେ ବୁରାର ବ୍ଲଡ୍ ଲାଗେ, ଖାଲି ପଶୁ ନୁହେଁ, ଏଟା ଗୋଟେ ମଣିଷ ଭଳିଆ ଲାଗୁଛି। ଆରେ କୁକୁରକୁ ବି ଆଣିଲେ ବି ବୁରାରେ କିଛି ବି ଆଣା ହବ। ଯଦି ବି କୁକୁରକୁ ବୁରାର ଆଣିବ ସେ ଦିନ ବେଳା ବୁରାର ଭରିକି କାହିଁକି ଆଣିବ? ବୁରାର ଯଦି ଭରିକି ଆଣିବ ତ ବୁରାର ବ୍ଲଡ୍ କାହିଁକି ଲାଗିବ? ଆଖପାଖର କାହାର ପିଲା ଗୋଟେ ମରିଯାଇଛି, ଆମକୁ ତ ଜଣା ପଡ଼ିଥାନ୍ତା ଇଏ କାହା ଘର ଛୁଆ ଗୋଟେ ଅମକିରେ ମରିଗଲା, ନିହାତି ଆମର ପଞ୍ଚାୟତ ଭିତରେ କେହି ଜଣେ ମଲେ। ରାତି 4:30 5ଟା ବେଳେ ମୁଁ ଜାଲ ପକେଇ ଯାଇଥିଲି, ଏଠି କିଛି ନାହିଁ, ମୁଁ ଦେଖିକି ଗନି। ସକାଳେ ଦେଖିଲା ବେଳକୁ ଏଇଆ ହେଇଛି। ମୁଁ ରାତିରେ ଆଉ ଲକ୍ଷ୍ୟ କରନ୍ତିନି, ଏବାଟ ଜାଲ ପକେଇକି ଯାଇଛି। ଯେଟାକି ଯଦି ଗୁପ୍ତିଆ ହେଇଥିବ ତମେ ଜାଣିବ। ଏଇଟା ସବୁ ସେଇ ରାତି 1-1:30 ସମୟରେ ହେଇଛି। ଏଟା ମୋତେ ଲୋକାଲ ଲୋକଙ୍କର ମଲା ଭିଡ଼ିଓ କରି ନେଇକି ଭାସ୍କର ନ୍ୟୁଜ୍ ଆସିକି ଏଠି ନାହିଁ ଭିଡ଼ିଓ କରିକି ନେଇକି ଛାଡ଼ି ସାରିଲାଣି। ଆମେ ନ୍ୟୁଜ୍ର ଦେଖିକି ଆଇଲେ ଆମେ ଭିଡ଼ିଓ କଲା ଦେଖି ହେଇଗଲା। କ'ଣ ହେବ 7ଟା 8ଟା କହୁଛ, ଯଦି ଦରକାର ପଡ଼ିବ ତ ଇଏ ଭାଇମାନେ ବଇଛନ୍ତି, ସବୁ ପବ୍ଲିକ୍ ଚାଲିଯିବା ପରେ ସେମାନେ ତାଡ଼ିକି ପକେଇଦେବ। ସକାଳୁ ଦେଖିଲା ବେଳକୁ ବାହାରିବ କୁକୁର। କେଟା ଆରେ ଅଲରେଡ଼ି ସେଟା ପଚା ଅଛି, ନହେଲେ ଧୂପ କେନା ଆଇବ? ରାସ୍ତାଟା ଦେଖି ଯିବ ନା ତୁମେ? ତାପରେ ଆମର କିଛି ଏଠିକାର ଲୋକ ସବୁବେଳେ ନଦୀକି ଝାଡ଼ା ଫାଡ଼ା ଯାଉଛନ୍ତି, এই ରାସ୍ତାରୁ ଓହ୍ଲାଉଛନ୍ତି। ସେମାନେ ଦେଖୁଛନ୍ତି କାଲି ଗଛଟା ଥିଲା ଏଠି ସଫାଇ। ହଁ ଏଇଠି ସମସ୍ତେ ଯାଉଛନ୍ତି ଝାଡ଼ା ଯାଉଛନ୍ତି। ରାସ୍ତାଟା ହଗିଆ ରାସ୍ତା। ଏଇ ଯେଉଁ ଟର୍ଚ୍ଚ ଲାଇଟ୍ଟା ପଡ଼ୁଛି, ଏ ବେଡ଼ସିଟ୍ଟା ଦେଖନ୍ତୁ। ହଁ ବେଡ଼ସିଟ୍ଟା ତାକୁ ପୁରା ଘୋଡ଼େଇ ଦିଆହେଇଛି, ଏଇଠି ପୋତି ଦିଆହେଇଛି। ଏଇଟା ରାତି 2ଟା 3ଟା ବେଳେ ହେଇଛି। ବେଗ୍ ଗୋଟେ ଅଛି, ଗୋଟେ ବୁରାଟେ ପଡ଼ିଛି, ଧୂପ ପଡ଼ିଛି, ଲୁଣ ପଡ଼ିଛି, ସବୁ ଏଠି ପଡ଼ିଛି। ଜଗିଛନ୍ତି ଦେଖୁଛନ୍ତି। ଆଜି ନାଇଟ୍ ଡ୍ୟୁଟି ଏ ଭାଇମାନଙ୍କର ରହିଲା, ପୁରା ଜଗିକି ରହିଲେ। ଆଉ କାଲି ସକାଳ ଜଣାପଡ଼ିବ ଏଠି କ'ଣ ହେଇଛି। ଏ ଜାଗାଟା ଦେଖନ୍ତୁ ପୁରା ଚାଞ୍ଚି ଦିଆହେଇଛି। ଏଠି ବହୁତ ଲାଲି ଗବ ଗଛ ଥିଲା, ଆମେ ସବୁବେଳେ ଏଠି ବସା ଉଠା କରୁଛୁ ନା, ଆମେ ଜାଣିଛେ ଜାଗାଟା। ସନ୍ଧ୍ୟାବେଳଠୁ ଏଠି ପୁରା ଶହ ଶହ ଲୋକ ଭିଡ଼ ଥିଲା, ବର୍ତ୍ତମାନ ଫାଙ୍କା ହେଇଗଲାଣି। ରାତି 12ଟା 1ଟା ହେଲାଣି, ପବ୍ଲିକ୍ ଅଛନ୍ତି, ଭିଡ଼ିଓ କରୁଛନ୍ତି, ଦେଖୁଛନ୍ତି। ଆଉ ବସୁଛନ୍ତି ସବୁ ଜଗିକି ରହିଛନ୍ତି। ଆଉ କାଲି ଜଣାପଡ଼ିବ ସବୁ। ବହୁତ ଲୋକଙ୍କର ମନରେ ପୁରା ଅସ୍ଥିରତା ଥିଲା। ଏଇଟା କାଲି ସକାଳ ଖୋଳା ହେବ ବୋଧେ, କାଲି ସକାଳ ଖୋଳା ହେବ। ଆଚ୍ଛା ଲାଗୁଛି କ'ଣ ସାର୍? ଏଇଟା ଲାଗୁଛି କ'ଣ? ହଁ ସମସ୍ତେ ତ ସେଇ ଅନ୍ଧ, ଆଖି ଅନ୍ଧ, ଆଖି ଅନ୍ଧର କ'ଣ ଆମେ ରହିଛେ? ଯେ ପର୍ଯ୍ୟନ୍ତ ନ ଖୋଳା ହେଇଛି ଆଉ ଜାଣି ହେବ। ସାପ ବାହାରିବ କି ବେଙ୍ଗ ବାହାରିବ ତା ଜାଣିବ କେତେ? ନା ସେଠି ଲୁଣ ପ୍ୟାକେଟ୍ ପଡ଼ିଛି, ଧୂପ ପଡ଼ିଛି, ବେଗ୍ ପଡ଼ିଛି। ହଁ ଧୂପ ପ୍ୟାକେଟ୍ ଗୋଟେ ପଡ଼ିଛି ଆଜ୍ଞା, ଧୂପ ପ୍ୟାକେଟ୍ ଗୋଟେ ପଡ଼ିଛି, ଲୁଣ 6 ପ୍ୟାକେଟ୍ ପଡ଼ିଛି, ବୁରା ପଡ଼ିଛି, ଏବଂ ସେ ବେଗ୍ ଗୋଟେ ଅଛି। ବୁରାର ବୁଝି ଆଣା ହେଇଛି ଆଉ। ହଁ ସେ ବୁରା ଭିତରେ ଭରିକି ତାକୁ ନେଇଯାଇଛି। ଗୋଟେ ବଡ଼ ମଣିଷକୁ ବି ଆଣି ହେବ, ଆଣିକି ପୋତି ଦେଇଛନ୍ତି। ଆଉ ଦିନ ସାରା ତ ସମସ୍ତେ ଦେଖୁଛନ୍ତି। ଆଉ ଦେଖିଲା କି କାହାର ଦରକାର, କାହାର ଏଇ ଶୁଣ କାହାର ଦରକାର ଅଛି ଖାଲିଟା କାହିଁକି ଜଣେ ଦେଇଛୁ? ହଁ ତେବେ ଛୁଆ ମରିନି କିବା ଆମ ଗାଁର କାହାରି ଛୁଆ ମରିନି, ଆମ ଗାଁର ତ କିଛି ଛୁଆ ମରିନି। ଛୁଆ ମରିସିନେ ଗୋଟେ ଛୁଆ ମରିନି, କେହି ମଣିଷ ବି ମରିନାହାନ୍ତି, କିଛି ନାହିଁ ନା କିଛି ନାହିଁ। ପତା ବୋଲି ଆମର ଏଇଠି ଘର ଆଜ୍ଞା। ହଁ ମାନେ ଆମର କିଛି ଜଣାଶୁଣା ନାହିଁ। এইটা তো আমার বাড়ি, এইটা তো ঘর, এইটা তো আমার ডিপা, এইটা তো আমার জায়গা, এইটা भी আমার তଳ জায়গা। ସେ ଜାଗା ପାଇଲେ ଜଣା ପଡ଼ିଯିବ ଘଟଣାଟା କ'ଣ।
ପୁରା ସକାଳ 8ଟା ଭିତରେ ସବୁ ଆମର ଜାଗା ଥିଲା ସେତେ ବାଟୁ ଏଟା ତ ଖାଇ ନେଇଗଲା କାହାକୁ ପୋତା ହେଲା କିଏ ଆଣିଲା କୋଉଠୁ ଆଣିଲା କ'ଣ କଲା କ'ଣ ୟା ଭିତରୁ କ'ଣ ବାହାରୁଛି ସବୁ କାଲି କ୍ଲିୟର ହେଇଯିବ।